ମୁଁ ପ୍ରଥମେ ଘର କାମ କରି ଘରେ ହିଁ ରହୁଥିଲି। କିଛି ରୋଜଗାର କରିବା ପାଇଁ ଭାବନା ହେଲା। ହେଲାରୁ ଆମେ ଗ୍ରୁପର ସମସ୍ତେ ମା ମାନେ ଆଲୋଚନା କରିକି ଟେଡି ସିଲେଇବା ପାଇଁ ନିଷ୍ପତ୍ତି କଲୁ। ବର୍ତ୍ତମାନ ଆମର ଟେଡିକୁ ଆମେ ଆମର ମାର୍କେଟରେ ଆଉ ପଲ୍ଲୀ ମେଳା ଯେଉଁଠି ଲାଗିବ, ସେଇଠି ନେଇକିରି ବିଭିନ୍ନ ଜାଗାରେ ବିକ୍ରି କରିପାରୁଛୁ। ଆଗରୁ ପରିବାର ଚଳିବା ପାଇଁ ବହୁତ ଅସୁବିଧା ହେଉଥିଲା। ବର୍ତ୍ତମାନ ଏ ଟେଡି ବିକ୍ରି କରି 2 ପଇସା ରୋଜଗାର କରିକିରି ଆମେ ବହୁତ ଉପକୃତ ହେଉଛୁ। ଆମେ କୋଉଠୁ ସାମାନ ଆସିବ, କୋଉ ଟାଇପର ହବ, ଆମେ କିଛି ଜାଣିନଥିଲୁ। ଆମେ ସେତେବେଳେ ଯାଇକିରି ଓଏଲଏମ୍ ସେକ୍ସନର ସାର୍ ମାନଙ୍କୁ ମିଶିଥିଲୁ, ବିପିଏମ୍, ବିପିସି ମିଶିଥିଲୁ। ସେ ଆମକୁ ସାହାଯ୍ୟ କରିଥିଲେ। କଲକାତାରୁ ଆମେ ର ମେଟେରିଆଲ ଆଣିକିରି ବନାଇବା ଷ୍ଟାର୍ଟ କରିଥିଲୁ। ଆମେ ପ୍ରଥମରେ ମେଟେରିଆଲକୁ ଆଣିକିରି ତାକୁ ଆମେ ଟେପ୍ରେ ସାହାଯ୍ୟରେ ମାପ ନେଉଥିଲୁ। ମାପ ନେଲା ପରେ ଆମେ ପେଟିଂ ସାହାଯ୍ୟରେ ତାକୁ କଟିଂ କରୁଥିଲୁ। କଟିଂ କରିକିରି ଆମେ ସେଗୁଡ଼ାକୁ ନେଇକିରି ମସିନ୍ ସାହାଯ୍ୟରେ ସିଲେଇ କରି ତାକୁ ତୁଳା ଭରୁଥିଲୁ। ତୁଳା ଭରିଲା ପରେ ଆମେ ତାକୁ ଷ୍ଟିଚିଂ, ଆଉ ଯାହା ବାକି ଷ୍ଟିଚିଂ ଥିଲା, ସୁଇ ସୂତାରେ ଆମେ ଷ୍ଟିଚିଂ ଦେଉଥିଲୁ। ତାପରେ କମ୍ପ୍ଲିଟଲି ଟେଡି ବନଉଥିଲୁ। ମିଶନ ଶକ୍ତି ଆନୁକୂଲ୍ୟରେ ସେମାନେ ନିଜ ତରଫରୁ ଟେଡି ତିଆରି କରିବା ପାଇଁ ଯେଉଁ ଚେଷ୍ଟା କରିଥିଲେ, ସେଥିପାଇଁ ମିଶନ ଶକ୍ତି ତରଫରୁ ଜିଲ୍ଲା ପ୍ରଶାସନର ସହାୟତା କ୍ରମେ ଛତ୍ରପୁରଠାରେ ସେମାନଙ୍କୁ ବୈଷୟିକ ଶିକ୍ଷା ଦିଆଯାଇଥିଲା ଏବଂ ମାର୍କେଟିଂ ସ୍କିଲ୍ର ମଧ୍ୟ ଟ୍ରେନିଂ ଦିଆଯାଇଥିଲା। ସେମାନେ ପ୍ରତ୍ୟେକ ମାସରେ ପାଖାପାଖି 5000ରୁ ଉର୍ଦ୍ଧ୍ୱ ଟେଡି ବର୍ତ୍ତମାନ ପ୍ରସ୍ତୁତ କରିପାରୁଛନ୍ତି ଏବଂ ନିଜର ଟେଡିର ପ୍ରଶଂସା ପାଇଁ ବୋଲି ସେମାନେ ବିଭିନ୍ନ ଜାଗାରୁ ନିମନ୍ତ୍ରିତ ହୋଇକି ଯାଇଛନ୍ତି, ଯେମିତିକି ନୋଏଡ଼ା ହାଟ, କେରଳ ଏବଂ ପଲ୍ଲିଶ୍ରୀ ମେଳା, ଜାମ୍ମୁ ଆଣ୍ଡ କାଶ୍ମୀର। ସେମାନେ ମଧ୍ୟ ଯୋଗ ଦେଇ ନିଜର ପ୍ରଚାର ପ୍ରସାର କରିଛନ୍ତି। ଏ ଟେଡି ଆମେ ଆଗରୁ ଦୋକାନରେ ଦେଖୁଥିଲୁ ଆମେ, କିନ୍ତୁ ଏବେ ନିଜେ ତିଆରି କରିକିରି ପିଲାମାନେ ସେ ଟେଡିକି ଦେଇ ଖେଳିଲେ ପାରୁ ଆମେ ବହୁତ ଖୁସି ହଉଛୁ। ଘରୁ ବାହାରିକିରି ଆମେ ଯୋଉ ରାଜ୍ୟ ବା ରାଜ୍ୟ ବାହାରକୁ ଯୋଉ ଯାଇପାରୁଛୁ, ସେଇଟା କେବଳ ସମ୍ଭବ ହେଇଛି ଆମର ମୁଖ୍ୟମନ୍ତ୍ରୀଙ୍କ ପାଇଁ। ସେଥିପାଇଁ ଆମ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଆମେ ଧନ୍ୟବାଦ ଜଣାଉଛୁ। ମାନ୍ୟବର ମୁଖ୍ୟମନ୍ତ୍ରୀକୁ ଆମେ ବହୁତ ବହୁତ ଧନ୍ୟବାଦ ଜଣାଉଛୁ।